ଦେଖନ୍ତୁ ଆପଣମାନେ ଯଦି ଓଡ଼ିଶାରେ ରହୁଛନ୍ତି ତାହେଲେ ଆପଣମାନଙ୍କ ଘରକୁ ସରକାରୀ କର୍ମଚାରୀ ଆସିକରି ଆପଣଙ୍କୁ ଏଇ 33ଟି ପ୍ରଶ୍ନ ନିଶ୍ଚୟ ପଚାରିବେ। ଏହା ହେଉଛି ଜନଗଣନା 2027 ପଚରାଯାଉଥିବା 33ଟି ପ୍ରଶ୍ନ। ତୁମକୁ ପ୍ରଥମ ପ୍ରଶ୍ନ ପଚାରିବେ କି ଭବନ ନମ୍ବର ବା ତୁମ ଘର ସଂଖ୍ୟା କେତେ। ତୁମକୁ 3 ନମ୍ବର ପ୍ରଶ୍ନ ପଚାରିବେ କି ଘର ଚଟାଣ ବ୍ୟବହୃତ ସାମଗ୍ରୀ ବୋଲେ ତୁମ ଘର କେଉଁଥିରେ ବନା ହେଇଛି ସେ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିବେ। ତୁମକୁ 4 ନମ୍ବରରେ ପଚାରିବେ କି ଆପଣ କାନ୍ଥରେ କ'ଣ ବ୍ୟବହାର କରିଛନ୍ତି, ଇଟା ବ୍ୟବହାର କରିଛନ୍ତି ନା ପଥର ବ୍ୟବହାର କରିଛନ୍ତି ନା ସିମେଣ୍ଟ ଇଟା ବ୍ୟବହାର କରିଛନ୍ତି, ଏମିତି କିଛି ପ୍ରଶ୍ନ ପଚାରିବେ। 5 ନମ୍ବର ପ୍ରଶ୍ନଟା ହେଲା ମକାନ ଛାତରେ ପ୍ରସ୍ତୁତ ମୁଖ୍ୟ ସାମଗ୍ରୀ କ'ଣ, ବୋଲେ ଆପଣଙ୍କ ଛାତରେ କ'ଣ କ'ଣ ବ୍ୟବହାର କରି ଆପଣ ଛାତଟି ପକାଇଛନ୍ତି ତାହା ଆପଣଙ୍କୁ ପଚାରିବେ। 6 ନମ୍ବରରେ ପଚାରିବେ କି ଘରର ବ୍ୟବହାର ଓ 7 ନମ୍ବରରେ ପଚାରିବେ କି ଘରର ଅବସ୍ଥା କେମିତି ଅଛି। 8 ନମ୍ବରରେ ପଚାରିବେ କି ପରିବାର କ୍ରମାଙ୍କ ଓ 9 ନମ୍ବରରେ ପଚାରିବେ କି ପରିବାର ସଦସ୍ୟ ସଂଖ୍ୟା କେତେ, ବୋଲେ ଆପଣଙ୍କ ଘରେ କେତେ ଜଣ ଅଛନ୍ତି ତାହା ଆପଣଙ୍କୁ ପଚାରିବେ। 10 ନମ୍ବରରେ ତ ଆମକୁ ପଚାରିବେ କି ଘରର ମୁଖ୍ୟ ନାମ କ'ଣ, ବୋଲେ ଆପଣଙ୍କ ଘରରେ ବଡ଼ କିଏ ଆଉ ତା'ର ନାମ କ'ଣ। 11 ନମ୍ବରରେ ପଚାରିବେ କି ଘରର ମୁଖ୍ୟ ଲିଙ୍ଗ କ'ଣ, ବୋଲେ ଆପଣଙ୍କ ଯେନ୍ ବଡ଼ ଯିଏ ଥିବା ଆପଣଙ୍କ ବାପା କି ଆପଣଙ୍କ ଦାଦା ଯିଏ ବଡ଼ ଥିବା ତାଙ୍କ ଲିଙ୍ଗ କ'ଣ ସେ ଆପଣଙ୍କୁ ପଚାରିବେ। କି ଆପଣଙ୍କ ଅଜା ଆଈ କି ଅଛନ୍ ଯେ ତାର କଥା କୁହାହେଉଛି। 12 ନମ୍ବରରେ ପଚରା ହେଉଛି କି ଆପଣଙ୍କ କେଉଁ କାଷ୍ଟର, SC ST କି OBC କିମ୍ବା ଜେନେରାଲ, ଆପଣଙ୍କୁ ଏଇଟା 12 ନମ୍ବରରେ ପଚରା ହେଉଛି। 13 ନମ୍ବରରେ ଘରର ମାଲିକାନା ସ୍ଥିତି ଓ 14 ନମ୍ବରରେ ଘରର କୋଠରୀର ସଂଖ୍ୟା, ବୋଲେ ଆପଣଙ୍କ ଘରେ କେତେଟା କୋଠରୀ ତାହା ଆପଣଙ୍କୁ ପଚରା ହେଉଛି। 15 ନମ୍ବରରେ ଘରର ପରିବାର ଦାମ୍ପତ୍ୟ ସଂଖ୍ୟା, ବୋଲେ ଆପଣଙ୍କ ଘରେ କେତେଜଣ ବାହା ହେଇଛନ୍ତି ସେ କଥା ପଚରା ହେଉଛି। 16 ନମ୍ବର କ୍ୱେଶ୍ଚିନ୍ଟା ହେଉଛି ପାନୀୟ ଜଳର ମୁଖ୍ୟ ଉତ୍ସ, ବୋଲେ ଆପଣମାନେ ଯେନ୍ ପାଣି ବ୍ୟବହାର କରୁଛନ୍ତି ତାହା କେନୁ ବ୍ୟବହାର କରୁଛନ୍ତି ସେଇଟା ଆପଣଙ୍କୁ ପଚାରିବେ। 17 ନମ୍ବରରେ ପାନୀୟ ଜଳର ଉପଲବ୍ଧି, ଆଉ 18 ନମ୍ବରରେ ଆଲୋକର ମୁଖ୍ୟ ଉତ୍ସ, 19 ନମ୍ବରରେ ଶୌଚାଳୟର ମୁଖ୍ୟ ଉପଲବ୍ଧି, ଆଉ 20 ନମ୍ବରରେ ଶୌଚାଳୟର ପ୍ରକାର। 21 ନମ୍ବରରେ ପଚାରିବେ ଅପରିଷ୍କାର ଜଳର ନିଷ୍କାସନ, ବୋଲେ ଆପଣଙ୍କ ଘରେ ଯେନ୍ ମଇଳା ଜଳ ବାହାରୁଛି ଆପଣମାନେ ତାକୁ କେମିତି ବାହାରେ ଫିଙ୍କୁଛନ୍ତି ତାହା ବିଷୟରେ ଆପଣଙ୍କୁ ପଚାରିବେ। ଓ 22 ନମ୍ବରରେ ଗାଧୁଆ ଘରର ଉପଲବ୍ଧି, ବୋଲେ ଆପଣଙ୍କ ଗାଧୁଆ ଘର ଅଛି କି ନାହିଁ ସେ ବିଷୟରେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରି ପାରିବେ। 23 ନମ୍ବରରେ ଆପଣଙ୍କୁ ପଚାରିବେ କି ରୋଷେଇ ଘରରେ LPG ବା PNG ସଂଯୋଗ ଅଛି କି ନାହିଁ, ବୋଲେ ଆପଣଙ୍କ ଯେନ୍ ରୋଷେଇ କରୁଛନ୍ ଆପଣଙ୍କ ଗ୍ୟାସ୍ରେ ରୋଷେଇ କରୁଛନ୍ତି କି ନାହିଁ ତାହା ଆପଣଙ୍କୁ ପଚାରିବେ। 24 ନମ୍ବରରେ ଖାଦ୍ୟ ରନ୍ଧନ ପାଇଁ ମୁଖ୍ୟ ଇନ୍ଧନ, ବୋଲେ ଆପଣ ଯେନ୍ ରୋଷେଇ କରୁଛନ୍ କାଠରେ କରୁଛନ୍ ନା ଇଲେକ୍ଟ୍ରିକରେ କରୁଛନ୍ ନା ଗ୍ୟାସ୍ରେ କରୁଛନ୍ ସେ ବିଷୟରେ ଆପଣଙ୍କୁ ପଚାରିବେ। 25-26 କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବେ କି ଆପଣ ରେଡ଼ିଓ କିମ୍ବା TV ବ୍ୟବହାର କରୁଛନ୍ କି ନାହିଁ। 27 ନମ୍ବରରେ ପଚାରିବେ କି ଆପଣଙ୍କ ଇଣ୍ଟରନେଟ୍ ସୁବିଧା ଅଛି କି ନାହିଁ। 28 ନମ୍ବରରେ ଆପଣଙ୍କୁ ପଚାରିବେ କି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରୁଛନ୍ କି ନାହିଁ। 29 ନମ୍ବରରେ ଆପଣଙ୍କୁ ପଚାରିବେ ଆପଣ ଟେଲିଫୋନ୍, ମୋବାଇଲ ଫୋନ୍ କିମ୍ବା ସ୍ମାର୍ଟଫୋନ୍ ଆପଣମାନେ କେନ୍ଟା ୟୁଜ୍ କରୁଛନ୍। ଆଉ 30 ନମ୍ବରରେ ଆପଣଙ୍କ ସାଇକେଲ କିମ୍ବା ସ୍କୁଟର ବିଷୟରେ ଆପଣଙ୍କୁ ପଚାରିବେ କି ଆପଣଙ୍କ ଘରେ କ'ଣ ସାଇକେଲ ଅଛି ନା ସ୍କୁଟର ଅଛି ନା ବାଇକ୍ ଅଛି। ଆପଣଙ୍କୁ 31 ନମ୍ବରରେ ପଚାରିବେ କି ଆପଣଙ୍କ କାର୍ ଅଛି ନା ଜିପ୍ ଅଛି ନା ଭ୍ୟାନ୍ ଅଛି। ଆପଣଙ୍କୁ 32 ନମ୍ବରରେ ପୁଣି ପଚାରିବେ କି ଆପଣଙ୍କ ମୁଖ୍ୟ ଶସ୍ୟ କ'ଣ, ବୋଲେ ଆପଣମାନେ ଯେନ୍ ଘରେ ମୁଖ୍ୟ ଚାଷ ଯଦି କରୁଛନ୍ ବୋଲେ କ'ଣ ଚାଷ କରୁଛନ୍। 33 ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବରଟି ପଚାରିବେ। ଯଦି ଆପଣମାନଙ୍କ କିଛି ଡାଉଟ୍ ଅଛି ତାହେଲେ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।